ମହା ଦୁର୍ନୀତି ସାମ୍ନାକୁ ଆସୁଛି। କାହିଁକି ନା ଏଠି ସମବାୟ ନିର୍ବାଚନ ଚାଲିଛି, ଆପଣ ଦେଖୁଛନ୍ତି। ନୂଆଗାଁ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଆଜି ଥିଲା ସଭାପତି ନିର୍ବାଚନ। ଏ ନେଇ ଗୋଟେ ପ୍ରକାର ଉତ୍ସାହମନ୍ୟ ଜାଗ୍ରତ ହୋଇଥିଲା, କାହିଁକି ନା ଏମାନେ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି ଉତ୍ସାହିତ ଥିଲେ। ତେବେ ଜଣେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦେଇଛନ୍ତି, ଯିଏ ଥିଲେ ଇଲେକ୍ସନ୍ ଏକ୍ଜାମିନର ଥିଲେ, ସେ ନାକଚ କରିଦେଇଛନ୍ତି। କାହିଁକି ନା ସେ ପୂର୍ବରୁ ମଧ୍ୟ ସେ ଇଲେକ୍ସନ୍ ଏକ୍ଜାମିନର ଚାପରେ ରହି ପୂର୍ବରୁ ମଧ୍ୟ ଯେଉଁ ଡେଟ୍ ଫିକ୍ସ କରାଯାଇଥିଲା ସେ ଡେଟ୍ରେ ସିଏ ମଧ୍ୟ ପହଞ୍ଚି ପାରିନଥିଲେ, ନିଜର ଶରୀର ଅସୁସ୍ଥତା ହୋଇପଡ଼ୁଥିବା ସେ ଦର୍ଶାଇଥିଲେ। ଆପଣ ଦେଖୁଛନ୍ତି ତାଜା ଚିତ୍ର, ଇଏ ରହିଛି ନୂଆଗାଁ ପ୍ରାଥମିକ ସେବା ସମବାୟ ସମିତି, ଯାହା ପରିସରରେ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି। ଏବଂ ଆପଣ ଦେଖିପାରୁଥିବା ଯେଉଁ ଚିତ୍ର ରହିଛି, ଏ ଚିତ୍ର ନିଶ୍ଚିତ ଭାବେ ବୟାନ କରିବ। ଜଣେ ପ୍ରାର୍ଥୀ ଆସୁଛନ୍ତି ଏବଂ ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି ଇଲେକ୍ସନ୍ ଯିଏ ଅଛନ୍ତି ଇଲେକ୍ସନ୍ ଏକ୍ଜାମିନର, ତାଙ୍କଠାରୁ ନେଇପାରୁନାହାନ୍ତି, ଯାହାକୁ ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି। ତେବେ ସିଧାସଳଖ କଥା ହେବା, ଭାଇ କ'ଣ ସମସ୍ୟା ହେଇଛି? ଆଜ୍ଞା, ମୁଁ ଆସି 10:48 ଏଠି ପହଞ୍ଚିଲି। ଷ୍ଟାପ୍ଲର ମାରେ ମୋତେ କିଛି ସମୟ, ମ୍ୟାଡ଼ାମ୍ କହିଲେ ଷ୍ଟାପ୍ଲର ମାରେ ଦେବା ପାଇଁ, ମୋତେ ଷ୍ଟାପ୍ଲର ମାରେ କିଛି ସମୟ ଲାଗିଲା। ତା'ର 11:02 ହେଇଗଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ମୁଁ ନେବିନି, ମୁଁ ଆଉ ଫର୍ମ ନେବିନି, ମୁଁ ଏଇଠି ବସିକି ଷ୍ଟାପ୍ଲର ମାରୁଛି, ମ୍ୟାଡ଼ାମ୍ କହୁଛନ୍ତି ମୁଁ ଫର୍ମ ନେବିନି। ପୂର୍ବରୁ ଆଜ୍ଞା ଥରେ ତ ଯେଉଁ ଟାଇମ୍ ଫିକ୍ସ ହେଇଥିଲା, ପୂର୍ବରୁ ମ୍ୟାଡ଼ାମ୍ ଅନୁପସ୍ଥିତ ଥିଲେ ବୋଲି ଆପଣ ଅଭିଯୋଗ ମଧ୍ୟ ଆଣୁଥିଲେ, ସେ ଡେଟ୍ କେଉଁଦିନ ଡେଟ୍ ଥିଲା? ଆଜ୍ଞା, 26 ଥିଲା, 23 ତାରିଖ ସରିଯା। 23 ଦିନ କ'ଣ ପାଇଁ ମ୍ୟାଡ଼ାମ୍ ଆସିଲେନି? ତ ମ୍ୟାଡ଼ାମ୍, ଆଜ୍ଞା, ଆମେ ଏଠି ଆସି ପହଞ୍ଚିଲୁ, ନୋମିନେସନ୍ କରିବା ସମସ୍ତ ପ୍ରାର୍ଥୀ ଆଉ ମୁଁ ବି ନିଜେ ଆସି ପହଞ୍ଚିଥିଲି। ଏଠିକି ଆସି ପହଞ୍ଚିଲା ପରେ ନୋଟିସ୍ ଫୋଟିସ୍ କିଛି ଆଣିଥିଲା, ଆମେ ଦେଲେ ପଚାରିଲା ବେଳକୁ ଆମର ସେକ୍ରେଟେରୀ ସାର୍ କହୁଛନ୍ତି ଯେ ଆମ ମ୍ୟାଡ଼ାମ୍ଙ୍କ ଶରୀର ଅସୁସ୍ଥ ଆଉ ମ୍ୟାଡ଼ାମ୍ ଆସିନାହାନ୍ତି। ମ୍ୟାଡ଼ାମ୍ ନୋଟିସ୍ ନା ନୋଟିସ୍ ହେଇନି, ମୁଁ ନୋଟିସ୍ କରିଦେବି କାଲିକି ଆଉ, ଏହା ହେଉଛି କଥା। ତ ଯେଉଁଦିନ ଆପଣଙ୍କର ନିର୍ବାଚନ ଥିଲା ମ୍ୟାଡ଼ାମ୍ ଅନୁପସ୍ଥିତ ରହିଲେ, ଆଜି ମଧ୍ୟ ଆପଣଙ୍କର ଗୋଟେ ମିନିଟ୍ ଦୁଇ ମିନିଟ୍ ଦେଖେଇ ଆପଣଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦେଲେ, ଆପଣ କେମିତି ଭାବୁଛନ୍ତି ଏ ଯେଉଁ ପ୍ରାଥମିକ ସମବାୟ ସମିତିରେ ନିର୍ବାଚନ ଠିକ୍ ଚାଲୁଛି? ଏଇଟା ଆଜ୍ଞା ବଡ଼ ବଡ଼ ଅଫିସରଙ୍କ ପ୍ରେସର୍ ଏଇଟା କରାଯାଉଛି, ଆଉ ଏଠି ଅଫିସର ପ୍ରେସର୍ କରୁଛି। ମ୍ୟାଡ଼ାମ୍ ଏଠି ମୁଁ ମୋତେ ଗୋଟେ ମିନିଟ୍ ଦୁଇ ମିନିଟ୍ ପୂର୍ବରୁ ମୁଁ ଏଠି ଆସି ପହଞ୍ଚି, ମୁଁ ଷ୍ଟାପ୍ଲର ମାରିକି ଆକୁ ପୂରଣ ଦେବା ଭିତରେ ମ୍ୟାଡ଼ାମ୍ ଆକୁ ନେଉନାହାନ୍ତି। ତ ଆପଣ ଶୁଣୁଥିଲେ ସେ ଯେଉଁ ସଭାପତି ପ୍ରାର୍ଥୀ ଥିଲେ ସେ ସିଧାସଳଖ ଅଭିଯୋଗ ଆଣିଥିଲେ, କିଛି ଡାଇରେକ୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ ନିର୍ବାଚନ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ସେ ମଧ୍ୟ ଭୋଟ୍ ଦେବେ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ କେମିତି ଦେଖୁଛନ୍ତି ଏ ଯେଉଁ ସ୍ଥିତି କେମିତି ଦେଖୁଛନ୍ତି? ଆପଣମାନେ ଯେଉଁ ଆସିଥିଲେ ମ୍ୟାଡ଼ାମ୍ ଯେଉଁ ରଖୁନାହାନ୍ତି, କ'ଣ ପାଇଁ ରଖୁନାହାନ୍ତି? ଏଇଟା ଭାରି ଅନ୍ୟାୟ ହେଉଛି, କାରଣ 11 ବାଜିନି, 11 ବଜେ 10 ମିନିଟ୍ ବା 5 ମିନିଟ୍ ଥିଲା, ସେ ଫର୍ମ ଫିଲ୍ଅପ୍ କରି ଆମ ପାଖରୁ ଆସିଲେ, ଯେହେତୁ ସେ ଅଫିସ୍ ଭିତରେ ଅଛନ୍ତି, ଅଫିସ୍ ଭିତରେ ଥିଲେ ଷ୍ଟାପ୍ଲର ମାରେ କିମ୍ବା କୌଣସି ଆଉ କାଗଜପତ୍ର ସଜଡ଼ାସଜଡ଼ି କରିବା ଭିତରେ ଯେଉଁ ମିନିଟ୍ ଦୁଇ ମିନିଟ୍ 11:02 ହେଇଛନ୍ତି ମ୍ୟାଡ଼ାମ୍ କହିଲେ, ସେଟା ଗ୍ରହଣ କଲେନି, କିନ୍ତୁ ଆମକୁ ଭାରି ବାଧୁଛି, ଏଇଟା ଉପରେ ପ୍ରେସର୍ ବୋଲି ଆମେ ଅନୁଭବ କରୁଛୁ। କେତେ ଜଣ ପ୍ରାର୍ଥୀ ଷ୍ଟାଣ୍ଡ କରିଥିଲେ? 2 ଜଣ। ତାଙ୍କ ନାଁ ନାଁ କ'ଣ ଥିଲା? ଜିତେନ୍ଦ୍ର ମହାପାତ୍ର, ଜିତେନ୍ଦ୍ର ନାୟକ, ଧର୍ମେନ୍ଦ୍ର ମହାପାତ୍ର। ଏମାନେ କେଉଁ ପଲିଟିକାଲ ଦଳର ସମର୍ଥିତ ଥିଲେ ଏମିତି କିଛି? ସମସ୍ତେ କିଛି ଜଣେ ବିଜେଡ଼ି ଦଳର, ଉଭୟ ବିଜେଡ଼ି ଦଳର। ଆମେ ଯେତେକ ଆମର ସଭ୍ୟମାନେ ନିର୍ବାଚନ ସମସ୍ତେ ବିଜେଡ଼ି, କିନ୍ତୁ ତା ଭିତରେ କିଛି ଲୋକଙ୍କର ଚାପ ପଡ଼ିଛି, ନେତାଙ୍କ ପାଖରେ ଅଭିଯୋଗ ପଡ଼ିଛି, ନା ଇଏ ବିଜେଡ଼ି ନ ବିଜେପି, ଏଇଭଳିଆ ହିଁ ତ ପ୍ରେସର। ତ ଯେହେତୁ ଆପଣଙ୍କର ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନ ସମବାୟ ମନ୍ତ୍ରୀ ଅଛନ୍ତି ଖାଉଟି ଯୋଗାଣ, ତେବେ ତାଙ୍କର ପ୍ରେସର ରହୁଛି କି ଆପଣ ଭାବୁଛନ୍ତି? ହୁଏ ତ ଥାଇପାରେ, ଯେହେତୁ ଉପରସ୍ଥ ଅଫିସରମାନଙ୍କର ପ୍ରେସର ପଡ଼ିଛି ସାଧାରଣ ଅଫିସ ଉପରେ, ତ ନିଶ୍ଚିତ ଥାଇପାରେ। ତ ସମବାୟ ନିର୍ବାଚନକୁ ନେଇ ମହାକାଳପଡ଼ାରେ ତୁମ୍ଭି ତୋଫାନ ଲାଗି ରହିଛି, ତେବେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ପ୍ରେସରରେ ସବୁ କାର୍ଯ୍ୟ ଚାଲୁଛି। କାହିଁକି ଏଠି ଜିଲ୍ଲାପାଳ ଚୁପ୍ ବସିଛନ୍ତି, ଏଆର୍ ଚୁପ୍ ବସିଛନ୍ତି, ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଇଲେକ୍ସନ୍ ଏକ୍ଜାମିନର ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଚାପରେ ବସୁଛନ୍ତି। କାରଣ ଦେଖିପାରୁଥିବେ ତାଜା ଚିତ୍ର, ମ୍ୟାଡ଼ାମ୍ଙ୍କୁ ଆମେ ସିଧାସଳଖ ଫୋକସ୍କୁ ଆଣୁଛୁ, ମୁଁ କ୍ୟାମେରା ପର୍ସନ୍କୁ ଦେଖେଇବି, ତାଙ୍କ ସିଧାସଳଖ ମ୍ୟାଡ଼ାମ୍ଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଭଳି ଘଟଣା ଘଟୁଛି? ମ୍ୟାଡ଼ାମ୍ ପୂର୍ବରୁ 26 ଯଦି ଥିଲା, 26 ମ୍ୟାଡ଼ାମ୍ ତାଙ୍କ ଦେହ ଅସୁସ୍ଥତା କାରଣ ଯୋଗୁଁ ସେ ରହିଗଲେ, 23 ତେବେ କ୍ଷମା କରିବେ 23 ତେବେ 23 ତାରିଖରେ ଯଦି ଥିଲେ, ମ୍ୟାଡ଼ାମ୍ କେଉଁ ମେଡ଼ିକାଲରେ ଆଡ଼ମିଟ୍ ଥିଲେ ଏବଂ ତାଙ୍କର କ'ଣ ଅସୁବିଧା ହେଇଥିଲା, ତେବେ ଏ ନେଇ ସିଧାସଳଖ ଆଲୋଚନା। ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି ଜଣେ ପ୍ରାର୍ଥୀ ଆପଣଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆପଣ ନାକଚ କରିଦେଉଛନ୍ତି, ପୂର୍ବରୁ ମଧ୍ୟ ଆପଣ 23 ଆସିନଥିଲେ, 12-13 ଜଣ ଡାଇରେକ୍ଟର ଏଠି ମଧ୍ୟ ହାରାସ ହେଇପାରିଥିଲେ, କେମିତି ଘଟଣା ଦେଖୁଛନ୍ତି? ଦେହ ଭଲ ନାହିଁ ଯଦି ଆପଣ କିଭଳି ଏମିତି କରୁଛନ୍ତି କାମ? ଆଜ୍ଞା ମ୍ୟାଡ଼ାମ୍, ଆପଣ ପ୍ରେସରରେ ଅଛନ୍ତି କି? ଯଦି ଦେହ ଭଲ ନାହିଁ ତାହେଲେ ଆପଣ ଆଜି କାଇଁ ଏ ସବୁ ଡିଷ୍ଟର୍ବ କରନ୍ତିନି, ଆମ କାମ ଚାଲିଛି।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପ୍ରତିକ୍ରିୟା ରଖୁନାହାନ୍ତି, କାହିଁକି ନା ଏ ଚାପରେ ଅଛନ୍ତି, ନିଜକୁ ବାହୁବଳୀ ଭାବୁଛନ୍ତି, ନିଜକୁ ଦବଙ୍ଗୀର ଦେଖାଉଛନ୍ତି ମ୍ୟାଡ଼ାମ, କାହିଁକି ନା ସେ ମନୋମୁଖୀ ଚଲେଇଛନ୍ତି ଏଠି, ଏଠି ଯେଉଁ ସମବାୟ ନିର୍ବାଚନ ଚାଲିଛି ନିଜକୁ ମନୋମୁଖୀ ଦେଖାଉଛନ୍ତି, କାହିଁକି ନା ସେ ନେତାଙ୍କ ଚାପରେ ଅଛନ୍ତି ବୋଧ ହୁଏ, କିମ୍ବା ସେ ନିଜକୁ ଜଣେ ଦକ୍ଷ ନେତ୍ରୀ ଭାବୁଛନ୍ତି, କାହିଁକି ନା ଏଠି ରାଜନୀତି କରାଯାଉନି, ଏଠି ସମବାୟ ନିର୍ବାଚନ ଚାଲିଛି, ଯେଉଁ ସମବାୟ ନିର୍ବାଚନରେ ଚାଷୀମାନଙ୍କର ସମସ୍ୟାକୁ ନେଇ ସଭାପତି ସବୁ ସମୟରେ ଚାଷୀ ଋଣ ପାଇବେ, ଚାଷୀ ବିହନ ପାଇବେ, ଅନେକ ସମସ୍ୟା ରହୁଛି, ତେବେ ସମବାୟ ମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରୁଛି। ଆମେ ମଧ୍ୟ ଏଇ ସେଇ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଦେଖୁ ଚାହୁଁଥିଲୁ। ମ୍ୟାଡ଼ାମ ଆପଣ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଆମକୁ କିଭଳି ଭାବେ ଆମ ବୁମ୍କୁ ସେଭଳି କିଭଳି ବ୍ୟବହାର କରୁଛନ୍ତି, ପ୍ରତିକ୍ରିୟା ଦେଉନାହାନ୍ତି। ତାଙ୍କ ଶରୀର ଯଦି ଅସୁସ୍ଥ ଥିଲା 23 ତାରିଖରେ ମ୍ୟାଡ଼ାମ କେଉଁ ମେଡ଼ିକାଲରେ ଆଡ଼ମିସନ୍ ହୋଇଥିଲେ ଏବଂ ତାଙ୍କର କ'ଣ ଅସୁସ୍ଥତା କାରଣ ଦର୍ଶାଇଥିଲେ, ତେବେ ଅନ୍ୟ ପକ୍ଷରେ ନୋଟିସ୍ ଜାରି କଲା। ସେକ୍ରେଟେରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା ସମ୍ପାଦକ ବାବୁ ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ସଭା ବର୍ତ୍ତମାନ ସଭାପତି ନିର୍ବାଚନ ଚାଲୁଥିଲା କ'ଣ ପାଇଁ ନାକଚ କରାଗଲା, ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି, କ'ଣ କହିବେ? ନାଇଁ, ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା 10ଟାରୁ 11ଟା ସମୟ। ସେ ଜିତେନ୍ଦ୍ର ନାୟକ ଯେଉଁ ପିଲା ସେ 11:02ରେ ସେ ଘରକୁ ପ୍ରବେଶ କଲା, ଏଠି ଷ୍ଟାପ୍ଲର ହେରିକା ମାରିକିରି ଦେଲାବେଳକୁ ଆମକୁ 11:04 ହୋଇଥିଲା, ତେଣୁ ସେଥିପାଇଁ ଇଲେକ୍ସନ୍ ଅଫିସର ତାକୁ ରିସିଭ୍ କଲେ ନାହିଁ। ଇଲେକ୍ସନ୍ ଅଫିସର 23 ତାରିଖ ଦିନ ଆସିନଥିଲେ, ନୋଟିସ୍ ତ ଆପଣ ଜାରି କରିନଥିଲେ, ସେ କେମିତି ହେଇପାରିବ? ଆଜ୍ଞା, ନୋଟିସ୍ ଜାରି କରିଥିଲି। ଆପଣ ଜାରି କରିଥିଲେ ସେଦିନର ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ? ହଁ, ନୋଟିସ୍ ମ୍ୟାଡ଼ାମଙ୍କ ଦେହ ଅସୁସ୍ଥ ଥିଲା, ସେ ଫୋନ୍ ମାଧ୍ୟମରେ ମୋତେ ଜଣାଇଲେ, ତେଣୁ ମୁଁ ନୋଟିସ୍ ଦେଇଥିଲି। ଯଦି 12 ଜଣ ଡାଇରେକ୍ଟର ନିର୍ବାଚିତ ଡାଇରେକ୍ଟର ଆସି ଏଠି ରହିବେ, ଫୋନ୍ ମାଧ୍ୟମରେ ଆପଣଙ୍କ ଏୟାରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ଏୟାର ମଧ୍ୟ ମନା କରିଥିଲେ, ଇଏ କ'ଣ ଘର କଥା ଚାଲିଛି? ମାନେ ଏୟାରଙ୍କ ଠିକ କିଛି ନାହିଁ, ଇଲେକ୍ସନ୍ ଅଫିସରଙ୍କ ଠାରେ ସବୁ କାମ ଏଠି ଚାଲିଛି, ମନମାନିରେ ଚାଲିଛି ନିର୍ବାଚନ, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ବୃଦ୍ଧି ପାଉଛି। କିଛି ବୁଦ୍ଧିଜୀବୀ ଏବଂ କିଛି ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ନେବା। ଆଜ୍ଞା, ନଳିନ ବାବୁ କେମିତି ଦେଖୁଛନ୍ତି, ଇଏ ରହିଛି ସମବାୟ ମନ୍ତ୍ରୀଙ୍କ ଅଞ୍ଚଳ, କେମିତି ଦେଖୁଛନ୍ତି? ଏବଂ ମ୍ୟାଡ଼ାମ ପ୍ରତିକ୍ରିୟା ଦେଉନାହାନ୍ତି, ଶରୀର ଅସୁସ୍ଥତା ଦେଖାଉଛନ୍ତି, ଆଜି ମଧ୍ୟ କହିଲେ ପ୍ରତିକ୍ରିୟା ଦେଉନାହାନ୍ତି, କାହିଁକି ନା ସେ ଚାପରେ ଅଛନ୍ତି ବୋଧ ହୁଏ, ନା କ'ଣ ଆପଣ ଭାବୁଛନ୍ତି? ନାଇଁ, କମ୍ପ୍ଲିଟଲି କହିବା ପାଇଁ ଗଲେ ମ୍ୟାଡ଼ାମ ତାଙ୍କର ମନମାନି କରୁଛନ୍ତି, କାହିଁକି ନା ମୁଁ ବାହାରେ ଥାଇକି ଦେଖୁଥିଲି ସବୁକିଛି। ଜିତେନ୍ଦ୍ର ନାୟକ ଯେଉଁ ପିଲାଟି, ସେ ଠିକ 11:00 ବାଜିବାକୁ ଥିଲା, ଗୋଟେ ମିନିଟ୍ ସେ ଏଣ୍ଟ୍ରି କରିଛି ଅଫିସକୁ। ଆଜ୍ ପର୍ ଲ ଯଦି ଦେଖିବା ପାଇଁ ଯିବା, ତାହେଲେ 11:00 ପୂର୍ବରୁ ଯଦି ଯେହେତୁ ସେ ଚାମ୍ବର ଭିତରକୁ ଏଣ୍ଟ୍ରି କରିସାରିଛି ଅଫିସ୍ ଭିତରକୁ, ତାହେଲେ ମ୍ୟାଡ଼ାମ ତାକୁ ଆସେପ୍ଟ କରିବା କଥା। ମ୍ୟାଡ଼ାମଙ୍କ ପାଖକୁ ଅଫିସ୍ ପାଖକୁ ଚାମ୍ବରରୁ ଏଠୁ ଯିବା ମ୍ୟାଡ଼ାମ ପାଖକୁ ଯିବା ଭିତରେ ଯେଉଁ ସମୟଟା ଲାଗିଲା, ସେ ସମୟଟା ତ ସେଥିପାଇଁ ସେ ଦାୟୀ ନୁହେଁ ନା। ଆପଣ ଯଦି 11:00 ଚାମ୍ବରଟା ବନ୍ଦ କରିଦେଇଥାନ୍ତେ, ସେଇଟା ଭିତରେ ଥିଲା, ତାପରେ ଆପଣ ଆପସେଟ୍ କରିଥାନ୍ତେ, ତେଣୁ ମ୍ୟାଡ଼ାମ ସେଟା ବି କଲେନି। ମ୍ୟାଡ଼ାମ ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣାଇଲେ ଯେ 11:00 2ରେ ପିଲାଟା ମୋତେ ଦେଇଛି, କିନ୍ତୁ ମ୍ୟାଡ଼ାମ ଏକଥା କହିଲେନି ଯେ ଠିକ୍ ସେ 11:00 ପୂର୍ବରୁ ଅଫିସ୍ ଭିତରକୁ ଏଣ୍ଟ୍ରି କରିସାରିଥିଲା। ମ୍ୟାଡ଼ାମ ଏକଥା କହିନାହାନ୍ତି, ଯଦି କହିଥାନ୍ତେ ହୁଏତ ଉପରସ୍ଥ ଅଧିକାରୀମାନେ କିଛି ଗୋଟେ ଆକ୍ସନ୍ ନେଇଥାନ୍ତେ, କିନ୍ତୁ ମ୍ୟାଡ଼ାମ ଏଇଟା କମ୍ପ୍ଲିଟଲି ମାନେ ମନମାନି ହିଁ କରୁଛନ୍ତି, ଆଉ ଏଥିପାଇଁ ଆମେ ହାଇକୋର୍ଟକୁ ଯିବୁ, ମ୍ୟାଡ଼ାମଙ୍କୁ ଏଗ୍ନେଷ୍ଟ ଯିବୁ, କାରଣ ଯେହେତୁ ସେ ନିର୍ବାଚନ ଠିକ୍ ସେ ପରିଚାଳନା କରିପାରିନାହାନ୍ତି, ଆଉ ପୂର୍ବରୁ ଯେଉଁ ତାଙ୍କ ନିର୍ଦ୍ଧାରିତ ଟାଇମ୍ ଥିଲା 23 ତାରିଖ, ସେ 23 ତାରିଖ ଯେହେତୁ ସେ କୌଣସି ବିନା ନୋଟିସ୍ରେ ଏଠି ଆସି ମାନେ ଆସିନାହାନ୍ତି, ଛୁଟିରେ ଥିଲେ, ସେ ସେଟା କଜ୍ ଦର୍ଶାଇବେ। ତ ଆପଣ ଥୁଲୁଥିଲେ କିଭଳି ଭାବେ ଜଣେ ଆଇନଜୀବୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ କି ମ୍ୟାଡ଼ାମ ମନମାନି କରୁଛନ୍ତି ଏବଂ ନିଜର ପାୱାର ୟୁଟିଲାଇଜ୍ କରୁଛନ୍ତି, ତେବେ ସେ ମଧ୍ୟ ଇଲେକ୍ସନ୍ ଯେଉଁ ରହିଛନ୍ତି, ଇଲେକ୍ସନ୍ ଏକ୍ଜାମିନର କିମ୍ବା ଇଲେକ୍ସନ୍ ଅଫିସର ଭାବେ ଯେଉଁ ପ୍ରକାର ନିଯୁକ୍ତି ପାଇଛନ୍ତି, ତାଙ୍କର ଦକ୍ଷତା ଉପରେ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି। ତେବେ ଆଉ ଜଣେ ଭାଇ ଯୋଡ଼ି ହେଉଛନ୍ତି, କେମିତି ଦେଖୁଛନ୍ତି? ଆଜ୍ଞା, ମୁଁ ଆଡ଼ଭୋକେଟ୍ କେନ୍ଦ୍ରାପଡ଼ା ବୁଲୁବାବୁ। ମୁଁ ଏଠି ବାହାରେ ଥାଇ ଦେଖୁଛି ଯେ ଜିତେନ୍ଦ୍ର ନାୟକ ଯେ ପ୍ରାର୍ଥୀ ସଭାପତି ପାଇଁ ଦାଖଲ କରିଥିଲେ, ସେ 11:00 ପୂର୍ବରୁ ପଶିଛନ୍ତି, ଏଣ୍ଟ୍ରି କରିଛନ୍ତି। ମ୍ୟାଡ଼ାମଙ୍କ କହିବା କଥା, ଇଲେକ୍ସନ୍ ଅଫିସର କହିବା କଥା ଯେ ଆମର ଟାଇମ୍ ଅଛି 10ଟାରୁ 11ଟା, ଠିକ୍ ଅଛି, ଆମେ ଆଇନ ଅନୁସାରେ ମାନୁଛୁ ଯେ 10ଟାରୁ 11ଟା ଜଣେ ଟାଇମ୍ ଅଛି, ତା ଭିତରେ ଯିଏ ଦେବ ଠିକ୍ ଅଛି, ନହେଲେ ନାହିଁ ତାପରେ ଆମେ ନେଇପାରିବାନି। କିନ୍ତୁ 11:00 ବାଜିବା ପରେ ଇଲେକ୍ସନ୍ ଅଫିସର କ'ଣ ଅର୍ଡ଼ର ଦେଇଥିଲେ କି ଦରବାଜାଟା ବନ୍ଦ କରିଦିଆଯାଉ? କବାଟଟା ବନ୍ଦ ହେଇନି ଥିଲା, ସିଏ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର 11:00 ବାଜିଲା, ଟାଇମ୍ ଶେଷ, ତ ଡୋର୍ କ୍ଲୋଜ୍ ଆଜ୍ ୱେଲ୍ ବ୍ୟାଙ୍କ ହଉ, ପ୍ରତ୍ୟେକ ଜିନିଷ ଯେକୌଣସି ଇଲେକ୍ସନ୍ ହଏ, ଏଇଟା ଡୋର୍ଟା କ୍ଲୋଜ୍ ହେଇଯାଏ, ଆପଣଙ୍କର ଡୋର୍ ଓପନ୍ ଅଛି, ଜଣେ ଏଣ୍ଟ୍ରି କରିଛି। ଆପଣ କହୁଛନ୍ତି ଯେ ସେ ମ୍ୟାଡ଼ାମ ନିଜେ ମାନୁଛନ୍ତି ଯେ 11:00 ପୂର୍ବରୁ ଜଣେ ଏଣ୍ଟ୍ରି କରିଛି, କିନ୍ତୁ ତାପରେ ସେ ଷ୍ଟାପ୍ଲର ମାରିବା ଭିତରେ 11:00 ହେଇଗଲା, ମ୍ୟାଡ଼ାମ ତ ରିସିଭ୍ କରୁନାହାନ୍ତି, ଏହାର ପ୍ରକୃତ ଅର୍ଥ କ୍ଲିଅର୍ ଜଣାପଡ଼ୁଛି, ଏମାନେ କିଛି ରାଜନୈତିକ ପ୍ରେସରରେ ଅଛନ୍ତି, ତେଣୁ ଏଥିପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପ୍ରାର୍ଥୀ ନେବେ। ଇଲେକ୍ସନ୍ ଅଫିସର ରାଜନୈତିକ ପ୍ରେସର ନଥାନ୍ତି, କାରଣ ଇଲେକ୍ସନ୍ କମିଶନର କହିବାର ଯେଉଁ ରହିଛି ତର୍ଜମା ରହିଛି, ଗାଇଡ଼ଲାଇନ୍ ରହିଛି, କ୍ରାଇଟେରିଆ ରହିଛି, ସମସ୍ତଙ୍କ ପାଇଁ ସମାନ,
କାରଣ ଏଠି କୌଣସି ଦଳ ନିର୍ବାଚନ କରାଯାଉନି, ଏଠି କିଛି ଚାଷୀମାନଙ୍କର ପ୍ରତିନିଧି ନିର୍ବାଚିତ ହେଉଛନ୍ତି, ଯେଉଁ ଚାଷୀମାନଙ୍କ ପ୍ରତିନିଧିମାନେ ସିଧାସଳଖ ଚାଷ ଋଣର ଏବଂ ଅର୍ଥ ଯେଉଁ ପ୍ରକାର କାରବାର କରାଯିବ, କିଭଳି ଭାବେ ଚାଷୀ ଜଣକ ସଠିକ୍ ଚାଷ କରିପାରିବ ଏ ନେଇ ରହିଛି। ତେବେ ଏ ଯେଉଁ ନିର୍ବାଚନ ରହିଛି, ଏଠି ରହିଛି ସମବାୟ ମନ୍ତ୍ରୀଙ୍କ ଅଞ୍ଚଳ ରହିଛି, ଏଭଳି ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଆଜ୍ଞା ସାର୍, ଏ ଯେଉଁ ସମବାୟ ମନ୍ତ୍ରୀଙ୍କ ଏରିଆ ରହିଛି, ତ ଏଠି ଯେଉଁ ଅଫିସରମାନେ ଏବେ ଦବଙ୍ଗ ରାଜ ଦେଖାଉଛନ୍ତି, ଏଇଟା କେମିତି ଚଳୁଛନ୍ତି? ନିୟମ ଉଲ୍ଲଂଘନ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଯଦି ମନେକର ସାର ଆମର ଯେଉଁ କମିଶନର ସାର ଆସିଛନ୍ତି ମନେକର ଇଲେକ୍ସନ୍ ପାଇଁ 23 ତାରିଖ ଦିନ ସେମାନେ କ'ଣ ପାଇଁ ବନ୍ଦ କଲେ? ଯଦି 23 ତାରିଖ ଦିନ ବନ୍ଦ କଲେ ତାହେଲେ ସେ 22 ତାରିଖ ଦିନ ନୋଟିସ୍ କ'ଣ ପାଇଁ ନ ମାରିଲେ? 22 ତାରିଖ ଦିନ ନିହାତି ନୋଟିସ୍ ମାରିବା କଥା। ତାହେଲେ ସେ ଏ ଲୋକଙ୍କୁ ଛେଳି ମେଣ୍ଢା ବୋଧେ ଭାବୁଛନ୍ତି, ରାଜନୈତିକ ପ୍ରେସର ନେଇ ଏ ଲୋକଙ୍କୁ ଛେଳି ମେଣ୍ଢା ଭାବୁଛନ୍ତି। ମ୍ୟାଡ଼ାମ, ସିଧାସଳଖ ଚାଷୀମାନଙ୍କୁ ଛେଳି ମେଣ୍ଢା ଭଳି ଭାବୁଛନ୍ତି ବୋଲି ସାର ଜନତା ପ୍ରଶ୍ନ ଉଠାଉଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖେଇବେ ସିସି କ୍ୟାମେରା। ସିସି କ୍ୟାମେରାରେ କ'ଣ ଚାଲିଛି ଆପଣ ଦେଖିପାରୁଥିବେ, ସିସି କ୍ୟାମେରାର ସ୍ଥିତି କ'ଣ ରହିଛି? ଯଦି ଏଠି ନିର୍ବାଚନ କରାଯାଉଛି ତେବେ ସିସି କ୍ୟାମେରାର ସ୍ଥିତି ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ, ଦର୍ଶକ ବନ୍ଧୁ ଦେଖିପାରୁଥିବେ କ'ଣ ଚିତ୍ର ରହିଛି, ଏଠି କିଛି ଦେଖାଯାଉନି। ତେବେ ସିସି କ୍ୟାମେରାର ସ୍ଥିତିକୁ ନେଇ ଆପଣ ଦେଖିପାରୁଥିବେ, ଇଏ ରହିଛି ସମବାୟ ନିର୍ବାଚନ ଚାଲିଛି, ଯେଉଁଠିକି ମ୍ୟାଡ଼ାମ ଦବଙ୍ଗୀର ଦେଖାଉଛନ୍ତି ଚାଷୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏବଂ ଜଣେ ସଭାପତି ପ୍ରାର୍ଥୀଙ୍କୁ ସେ ସିଧାସଳଖ ଦୁର୍ବ୍ୟବହାର କରିଛନ୍ତି, ଯାହାଫଳରେ କି ଗଣମାଧ୍ୟମକୁ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ବୁମ୍କୁ ଠେଲି ଦେଉଛନ୍ତି, ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ 23 ତାରିଖ କ'ଣ ପାଇଁ ମ୍ୟାଡ଼ାମ କ'ଣ ଦେହ ଅସୁସ୍ଥତା ଥିଲା, ସେ ଅସୁସ୍ଥତା କାରଣ କାହାକୁ ଦର୍ଶାଇଥିଲେ? ଜିଲ୍ଲାପାଳଙ୍କୁ ଜଣାଇଥିଲେ କିମ୍ବା କୌଣସି ବ୍ୟକ୍ତିଙ୍କୁ ଜଣାଉଥିଲେ, କିମ୍ବା ଯେଉଁମାନେ ଡାଇରେକ୍ଟର ଥିଲେ ସେମାନଙ୍କୁ ଅବଗତ କରାଇନଥିଲେ, ଯାହାଫଳରେ କି ଡାଇରେକ୍ଟରମାନେ ପୁରା ହରାସ ହେଇକିନି ଫେରିଥିଲେ? ତେବେ ତମାମ ତର୍ଜମା ଘଟଣାକୁ ଯଦି ଆମେ ତର୍ଜମା କରିବା, ତେବେ ଏଠି ରାଜନୀତି କରାଯାଉଛି, ଏଠି ନିଜେ ମ୍ୟାଡ଼ାମ ଏଠି ରାଜନୀତି କରୁଛନ୍ତି, କାହିଁକି ନା ଏଠି ଚାଷୀମାନଙ୍କ ସେବାରେ ଆସିପାରୁନାହାନ୍ତି। ତେବେ ଯେତେବେଳେ ନିର୍ବାଚନ ଆୟୋଗ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ସମବାୟ ନିର୍ବାଚନ ଚାଲିଛି, ଏହି ପରିପ୍ରେକ୍ଷୀରେ ଯେତେବେଳେ ସିଏ ନିର୍ବାଚନ ଅଫିସର ହିସାବରେ ଆସିଛନ୍ତି, ତାଙ୍କର କର୍ତ୍ତବ୍ୟ ସିଏ ନିଭାଉନାହାନ୍ତି। ତେବେ ସମୟ କହିବ ସେଇ ମ୍ୟାଡ଼ାମଙ୍କ ଉପରେ କେଉଁ ଅଧିକାରୀ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।